ପୁଅରେ ଏ ପୁଅ କୁଆଡ଼େ ଗଲୁ କିରେ? ଭାରି ଜୋରେ ଶୀତ ହଉଛି। ଏ ଚିରା ଲୁଗାଟା ଦେଇଛୁ ଘୋଡ଼ି ହେବାକୁ, ଶୀତ ସମ୍ଭାଳି ପାରୁନି ରେ ପୁଅ। କାହିଁକି ପୁଅ ପୁଅ ହଉଛ? ତମକୁ କିଏ ଖାଇଦଉଛି ନା ଡର ଲାଗୁଛି? ହାଲୋ, ଭାରି ଜୋରେ ଶୀତ ହଉଛି, ଶୀତ ସମ୍ଭାଳି ପାରୁନି। କ'ଣ ଗୋଟେ କମଳ ଟକି ଗନ୍ଥାଟେ ଦେଲୋ, ମୁଁ ଘୋଡ଼ି ହେବି। ଶୀତକୁ ନିଦ ହଉନି, ହାତ ଗୋଡ଼ ଦିଟା ଯାକ ପଥର ହେଇଗଲାଣି। ହାତ ଗୋଡ଼ ପଥର ହେଇଗଲାଣି ନା ପାରାଲିସିସ୍ ହେଇଗଲାଣି? ଶୀତରେ ବହୁତ ଲୋକ ମରିଗଲେଣି ତ, ତମେ ଏକୁଟିଆ ବଞ୍ଚିଛ। ପାଟି କରନି, ଚୁପ୍ ହେଇକି ଶୋଇପଡ଼, ବୋହୂର ନିଦ ଭାଗିଯିବ। ଆଲୋ ପୁଅ, କ'ଣ ଘରେ ନାହିଁ କି? ମୋ ଡାକ ପୁଅକୁ ଶୁଭୁନି। ମୋତେ ଭାରି ଜୋରେ ଶୀତ ହଉଛି, ମୁଁ ଶୀତ ସମ୍ଭାଳି ପାରୁନି। ପୁଅ ଘରେ ନାହିଁ, ପୁଅ ଅଫିସକି ଯାଇଛି। ତାର ରାତି ଡ୍ୟୁଟି ଅଛି ତ ସେ ଯାଇଛି। ଏଇ ଲୁଗାଟାକୁ ନିଅ, ଘୋଡ଼ି ହେଇକି ଶୋଇପଡ଼। ମୋତେ ଦେଇଦେଲେ ତୁ କ'ଣ ଘୋଡ଼ି ହବୁ? ମୋତେ ଶୀତ ହଉଛି, ତୋତେ କ'ଣ ଶୀତ ହଉନି? ଲୁଗାଟାକୁ ମୋତେ ଦେଇ ଦଉଛୁ। ମୋତେ ଶୀତ ହଉନି। ଶୀତ ହେଲେ କ'ଣ କରିବା? ବୋହୂ ଯାହା ଦେଲେ ତାହା ଘୋଡ଼ି ହେଇକି ଶୋଇପଇଲେ ଗଲା। ଆମେ ରୋଜଗାର କରିନଥିଲେ ନା ଧନ ସମ୍ପତ୍ତି କିଛି ରଖିନେ। ଶୀତ ହଉଛି, ବାପା ମାଆକୁ ଚିରା ଲୁଗା ଗୋଟେ ଗୋଟେ ଦେଇ ଦଉଛନ୍ତି ଘୋଡ଼ି ହବାକୁ। ପୁଅ ତ ଠିକର ନୁହଁ, ବୋହୂକୁ ଡାକିକିରି ଲାଭ କ'ଣ? ପୁଅ କ'ଣ ଦେଖୁନି ବାପା ମା ଚିରା ଲୁଗା ଗୋଟେ ଗୋଟେ ଘୋଡ଼ି ହେଇକି ଶୋଉଛନ୍ତି। ଆଲୋ, ଏତେ ଘର ଅଛି, ଆମକୁ ଘର ଭିତରେ ନ ଶୁଆଇ ଶୀତ ଦିନେ ଆମକୁ ଏଇ ସିଡ଼ି ଘରେ ଶୁଆଇ ଦଉଛନ୍ତି କ'ଣ ପାଇଁ? ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ବାପା ମାଙ୍କ ପାଇଁ ଆଉ ଘର ଭିତରେ ରହିବାକୁ ଆଉ ଜାଗା ନାହିଁ। ବାପା ମାର ରହିବା ଜାଗା ହଉଛି ସିଡ଼ି ଘରେ। ତୁ ସତ କଥା କହିଲୁ। ଜୀବନରେ ଏତେ ପରିଶ୍ରମ କରିକି ଛାତ ଘର କରିକି କିଛି ଲାଭ ନାହିଁ। ଆଉ ପାଟି କରନି, ବୋହୂ ଉଠି ପଡ଼ିବ, ଶୋଇପଡ଼।